ରତ୍ନଭଣ୍ଡାର ଖୋଲିବା ଠିକ ନୁହେଁ କାରଣ ରତ୍ନଭଣ୍ଡାରର ରତ୍ନ ଦାୟିତ୍ୱ ନେଇଛନ୍ତି ନିଜେ ଜଗନ୍ନାଥ ତେଣୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ଖୋଲାଯାଏ ରତ୍ନଭଣ୍ଡାର ତାହେଲେ ଆମ ପାଇଁ ଭଲ ହେବ ତାଙ୍କ ବିନା ନିର୍ଦ୍ଦେଶରେ ଯଦି ଖୋଲାଯାଏ ରତ୍ନଭଣ୍ଡାର ଯିଏ ହିଁ ଖୋଲିବ ତା ପାଇଁ ନିଶ୍ଚିତ ଭାବରେ ବିପଦ ଆସିବ ଏହା ସତ୍ୟ ଏକତା ମାଳିକାରେ ଅଛ ତା ମହାପୁରୁଷ ଲେଖିଛନ୍ତି ତତ୍ତ୍ୱାର ମାଳିକାରେ ଲେଖା ଅଛି କୌଣସି ସେ ଲେଖା ହେଇଛି କ'ଣ ନା ଦିଲ୍ ନେୟା ରଙ୍ଗାୟା ରଙ୍ଗାୟା କପଡ଼ା ସୋର୍ଦେ ନା ଦାଢ଼ି ବନାୟା ବକରା ତେଣୁ ତା ନିୟମ ହେଲା ପ୍ରକୃତର ଯେ ଜଗନ୍ନାଥଙ୍କ ପାଖରେ ଆଶ୍ରୟ ନେବା ଅଧିଆ ପଢ଼ିବା ତାଙ୍କର ନିର୍ଦ୍ଦେଶ ଯଦି ହୁଏ ରତ୍ନଭଣ୍ଡାର ଖୋଲିକିରି ପ୍ରକୃତର ଦେଖ ମୋ ରତ୍ନଭଣ୍ଡାର କିଛି ଚୋରି ଯାଇଛି କି ଅଛି କି କ'ଣ ଘଟଣା ଇଏ ଯଦି ନିର୍ଦ୍ଦେଶ ହୁଏ ଖୋଲିବା ଉଚିତ କାହିଁକିନା ରତ୍ନଭଣ୍ଡାର ଭିତରେ ସେଠି ନାଗ ସାପମାନେ ସମସ୍ତେ ଜଗିଛନ୍ତି ଐରିନାଗ ସବୁବେଳେ ଜଗିକି ଥାଏ ରତ୍ନଭଣ୍ଡାରରେ ସେ ହେଲା ରକ୍ଷକ ଆଉ ରକ୍ଷକ ଯେତେବେଳେ ତକ୍ଷକ ହେବ ସେ ନିଶ୍ଚିତ ଦଂଶନ କରିବ ତେଣୁ ତାକୁ ଖୋଲିବା ପୂର୍ବରୁ ଭଗବାନଙ୍କର ନିର୍ଦ୍ଦେଶ ନେଇ ଖୋଲିବା ଉଚିତ୍ ଆମେ କହିପାରିବାନି କୋଡ଼ିଏ ତାରିଖ ଭିତରେ ଖୋଲିବାର ସମ୍ଭାବନା ଅଛି ବୋଲି କିନ୍ତୁ ମାଳିକା ନିର୍ଦ୍ଦେଶ ଅଛି ବିନା ନିର୍ଦ୍ଦେଶରେ ଖୋଲିଲାମାନେ ନିଶ୍ଚିତ ବିପଦ ଆସିବ ରତ୍ନ ଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ନାହିଁ ଖୋଲିବା ପାଇଁ ପୁଣି ପ୍ରଚାର ପ୍ରସାର ହେଲା କେମିତି ତାକୁ କଲା କିଏ भगवान तो निर्देश हवा दरकार बिना निर्देश रोसी कार्य हो पारि हुए पुण से विपद घन आस असुविधा ना चारिद्वार खोल ठीक कहीं ना चारिद्वार भक्त अभीला जो भक्त मान दर्शन करने भिड़ जमुला आ चार्वर भक्त मैने व्याघ्र द्वार अश्वद्वार हस्तीद्वार सिंहद्वार ये चारिद्वार खोलाई ତେଣୁ ଏଇଟା ହେଲା ମୁକ୍ତିର ଦ୍ୱାର ତେଣୁ ସମସ୍ତେ ଜନସାଧାରଣ ଯାଇ ଯିବେ ଭଗବାନଙ୍କୁ ଦର୍ଶନ କରିବେ ଭିଡ଼ ହେବନି ସୁରକ୍ଷା ପାଇଁ ଏ ଚାରି ଦ୍ୱାର ଖୋଲାଗଲା ଏଇଟା ସାଧାରଣତଃ କଥା ଏଇଟା ଦ୍ୱାର ଖୋଲା କଥା କିନ୍ତୁ ରତ୍ନଭଣ୍ଡାର ଦୀର୍ଘ ଦିନ ଧରି ଖୋଲା ହୋଇନି ବହୁଦିନ ଲୁ ଖୋଲା ହୋଇନି ତାକୁ ଯଦି ଆମେ ଖୋଲିବାକୁ ଯିବା ଜଗନ୍ନାଥଙ୍କର ନିର୍ଦ୍ଦେଶ ଦରକାର ଅଧିଆ ପଡ଼ି ସାରିଲା ପରେ କାକଟପୁର ମାଆଙ୍କ ପାଖରେ ଅଧିଆ ପଡ଼ି ସାରିଲା ପରେ ଜଗନ୍ନାଥଙ୍କର ଦାରୁକଟା ହେଇକିରି ନବକଳବର କରାଯାଏ କୁହନ୍ତି କିଏ ମା ତେଣୁ ସେଇ ଦେବୀଶକ୍ତି ଯିଏ ବିମଳା ଅଛନ୍ତି ବିମଳାଙ୍କ ପାଖରେ ଯଦି ଅଧିକା ପଡ଼ନ୍ତି ବିମଳା ଯଦି ନିର୍ଦ୍ଦେଶ କରନ୍ତି ରତ୍ନଭଣ୍ଡାର ଖୋଲିବା ଠିକ ହେବ ବିନା ନିର୍ଦ୍ଦେଶରେ ଖୋଲିଲେ ନିଶ୍ଚିତ ଭାବରେ ବିପଦରେ ଆମେ ପଡ଼ିବା ପଶ୍ଚିମ ଦ୍ୱାରରେ ଅସୁରମାନେ ପ୍ରବେଶ କରନ୍ତି ଭକ୍ତମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରନ୍ତି ସନ୍ନ୍ୟାସମାନେ ବ୍ରାହ୍ମଣମାନେ ପୂର୍ବ ଦ୍ୱାରରେ ପ୍ରବେଶ କରନ୍ତି ଏବଂ ଉତ୍ତର ଦ୍ୱାରରେ କେବଳ ମୁକ୍ତିର ବାଟ କାହିଁକି ନା ସେଇଟା ହେଉଛି ଆଭଡ଼ା ମହାପ୍ରସାଦ ହାଟକୁ ବାଟ ତେଣୁ ସେଇଟା ହେଉଛି ମୁକ୍ତିର ରାସ୍ତା କିନ୍ତୁ ବର୍ତ୍ତମାନ ଅସୁର କିଏ ଅସୁର ହେଲେ ତ ମାନବୀୟ ଲୀଳା କରୁଛନ୍ତି ମଣିଷମାନେ ଅସୁର ଅସୁର ସ୍ୱତନ୍ତ୍ର ଗୋଟେ ରୂପ କିଛି ନାହିଁ ମଣିଷ ଭିତରେ ଆସୁରିକ ଶକ୍ତି ଯଦି ଆସେ ତାହେଲେ ସେ ଅସୁର କିନ୍ତୁ ସେ ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବା ପଞ୍ଚମ ଦ୍ୱାର ଖୋଲିବା ଶାସ୍ତ୍ର କହୁଛି ଗୀତ କହୁଛି ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ତେଣୁ ପାଞ୍ଚଟା ଦ୍ୱାର ଏ ତ ଚାରି ଦ୍ୱାର ଖୋଲା ହେଲା ପଶ୍ଚିମ ଦ୍ୱାରରେ ଯେଉଁମାନେ ଯିବେ ପଞ୍ଚମ ଦ୍ୱାରକୁ ଲକ୍ଷ୍ୟ କରିକି ଯିବେ ପଞ୍ଚମ ଦ୍ୱାର ଭିତରେ ଏ ଚାରି ଦ୍ୱାରକୁ ଛାଡ଼ିଦେଲେ ଶେଷ ଦ୍ୱାର ହେଲା ମନ ସେ ମନ ଦ୍ୱାରଟାକୁ ଯଦି ଖୋଲା କରିକି ଆମେ ପଶ୍ଚିମ ବାଟେ ଯିବା କିଛି ଅସୁବିଧା ନାହିଁ ତାହେଲେ ଏଇ ଯେଉଁ ରତ୍ନଭଣ୍ଡାର ଚର୍ଚ୍ଚା ଚାଲିଛି ରତ୍ନଭଣ୍ଡାର ଖୋଲା ଯିବ ଚାବି ହଜିବା ଆପଣ ରତ୍ନଭଣ୍ଡାର ଚାବି କହିଲେ ଚାବି ହଜିଯାଇଛି ବୋଲି ଚାବି ହଜିବାଟା ସମ୍ଭବ ନୁହେଁ ଭଗବାନଙ୍କର ଜିନିଷ କେବେ ହଜେ ନାହିଁ ତାକୁ ହସ୍ତାନ୍ତର କରାଯାଇଛି କେହି ନା କେହି ଜଣେ ହସ୍ତାନ୍ତର କରିଛି କୌଣସି ଚିନ୍ତାଧାରା ନେଇଛି ରତ୍ନଭଣ୍ଡାର ଖୋଲିକରି କିଛି ମୁଁ ହଡ଼ପ କରିବି ତେଣୁ ଏ ପ୍ରକାର କରାଯାଇ ପାରିଥାଏ କିନ୍ତୁ ଭଗବାନଙ୍କର ଜିନିଷ କେବେ ହଜେ ନାହିଁ ଚିନ୍ତାଧାରା ନେଇଛି ଚୋର ଚିନ୍ତା କରୁଛି ମୁଁ ଚୋରି କରିବି କିନ୍ତୁ ଚୋରର କାମ ହେଲା ଅନ୍ଧାର ରାତି ହେବ ମୁଁ ଚୋରି କରିବି ଅନ୍ଧାର ରାତି ଆସିଗଲା ଚୋର ଚୋରି କରିବାକୁ ଗଲା ଯଦି ସେ ଘରର ଲୋକ ସଜାଗ ଥାଆନ୍ତି ଚୋର ଚୋରି କରିପାରିବ କି ତେଣୁ ଚୋର ଚୋରି କରିପାରିନାହିଁ ରତ୍ନଭଣ୍ଡାର ଚାବି ହଜିବା ସମ୍ଭବ ନୁହେଁ यह मिथ्या अनेक मालिक भी प्रमाण दलाने